Hello friends, welcome back to True Investor Odia. Friends, ଏ ଦି ଜଣ ବ୍ୟକ୍ତିକୁ ଆପଣ ନିହାତି ଜାଣିଥିବେ। ଜଣେ ମୁକେଶ ଅମ୍ବାନୀ ଆଉ ଜଣେ ଅନିଲ ଅମ୍ବାନୀ। ଆଉ ଦି ଜଣ ପରସ୍ପର ନିଜର ଭାଇ ଭାଇ ଅଟନ୍ତି। ଜଣେ ଏବେ ଭାରତର ଟପ୍ ଧନୀ ଥିଲାବେଳେ ଅନ୍ୟ ଜଣଙ୍କ ପାଖରେ ଟଙ୍କାଟିଏ ବୋଲି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଦିନେ ସମୟ ଥିଲା ଅନିଲ ଅମ୍ବାନୀ ମୁକେଶ ଅମ୍ବାନୀଙ୍କ ଠାରୁ ବହୁତ ଧନୀ ଥିଲେ ଆଉ 2006 ମସିହାରେ ପୃଥିବୀର 6 ନମ୍ବର ଧନୀ ବ୍ୟକ୍ତି ଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଜଣେ ପୂର୍ବରୁ ଏତେ ବଡ଼ ଧନୀ ଲୋକ ଥିଲା ଆଉ ଏବେ ତା ପାଖରେ ଟଙ୍କାଟିଏ ବୋଲି ନାହିଁ, ଆଉ ଅନ୍ୟ ପକ୍ଷରେ ଯାହା ପାଖରେ କମ୍ ଟଙ୍କା ଥାଇ ମଧ୍ୟ କିଭଳି ଆଜି ପୃଥିବୀରେ 7 ନମ୍ବର ଧନୀ ବ୍ୟକ୍ତି ଅଛି। ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ହେଉଛି ଜଣେ ଟଙ୍କା କେମିତି ମ୍ୟାନେଜମେଣ୍ଟ କରାଯାଏ, କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରାଯାଏ ତାକୁ ଭଲରେ ଜଣାଅଛି, ଅନ୍ୟ ଜଣକୁ ଏସବୁ ବିଷୟରେ ଠିକରେ ଜଣା ନାହିଁ। ଫ୍ରେଣ୍ଡସ୍, ଏ ତ ଛାଡ଼ନ୍ତୁ ବଡ଼ ବଡ଼ ଧନୀ ଲୋକଙ୍କ କଥା। ଆପଣଙ୍କ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଯଦି ଲକ୍ଷ୍ୟ କରିବେ, ଯୋଉ ଲୋକଙ୍କ ପାଖରେ କିଛି ବର୍ଷ ତଳୁ ବହୁତ ଟଙ୍କା ଥିଲା, ଗାଡ଼ି ଥିଲା, ଆଜି ସେମାନଙ୍କ ପାଖରେ ସେସବୁ କିଛି ନଥିବ। ଜଣେ ସାଧାରଣ ଲୋକ ଭଳି ଆଜି ସେ ଚଳୁଥିବ। ଫ୍ରେଣ୍ଡସ୍, ମୁଁ ଜଣେ ମୋ ନିଜର ରିଲେଟିଭଙ୍କ ରିଏଲ ଏକ୍ଜାମ୍ପଲ ଦଉଛି, ଆପଣ ଜାଣନ୍ତୁ। ମୋର ସେ ଭାଇ ଭଳି ହେବେ। 10 ବର୍ଷ ତଳୁ ଆମ ଗାଁରେ ତାଙ୍କର ସବୁଠୁ ଅଧିକ ଜମି ଥିଲା। ତାଙ୍କ ବାପାଙ୍କର ଅନ୍ୟ ସବୁ ବିଜନେସ୍ ବି ଥିଲା। କିନ୍ତୁ ମୋ ଭାଇ ଯେତେ ବଡ଼ ହେଉଥାନ୍ତି ତାଙ୍କର ସଉକ ବି ସେମିତି ବଡ଼ ହେଉଥିଲା। ଲୋନ୍ ନେଇ ନୂଆ ଗାଡ଼ି କିଣିବା, ସାଙ୍ଗ ସହ ଟଙ୍କାକୁ ଫାଲତୁରେ ଖର୍ଚ୍ଚ କରିବା, ଖରାପ ଅଭ୍ୟାସରେ ପଡ଼ିବା, ଏସବୁ କାମ କରୁଥିଲେ। ଯେମିତି ସେ ବଡ଼ ହେଉଥାନ୍ତି ତାଙ୍କ ବାପା ମାଙ୍କୁ ବି ଖାତିର କଲେନି। ଲୋନ୍ ନେଇ ଆହୁରି ଦାମୀ ଜିନିଷ କିଣିବାରେ ଲାଗିଲେ। ଦିନେ ଏମିତି ଟାଇମ୍ ଆସିଲା ତାଙ୍କ ବାପାଙ୍କ ବିଜନେସ୍ ଆଉ ଚାଲିଲାନି। ସେ ଯୋଉ ଜିନିଷ ପାଇଁ ଲୋନ୍ ନେଇଥିଲେ ସେ ଜିନିଷ ବି ଚୋରି ହେଇଗଲା। ଲୋନ୍ ସୁଝିବା ପାଇଁ ତାଙ୍କୁ ସବୁ ଜମି ବିକ୍ରି କରିବା ପାଇଁ ପଡ଼ିଲା। ଆଜି ସେ ଜଣେ ମଜୁରିଆ ଭାବରେ କାମ କରି 400-500 ଟଙ୍କା ଇନକମ୍ କରି ଘର ଚଳାଉଛନ୍ତି। ତ ଫ୍ରେଣ୍ଡସ୍, ଜଣଙ୍କ ପାଖରେ ଯେତେ ଟଙ୍କା ଥାଉ ମଧ୍ୟ ବା ଯେତେ ଟଙ୍କା ଇନକମ୍ କରୁ, ଯଦି ଟଙ୍କାକୁ ଠିକ ଜାଗାରେ ଇନଭେଷ୍ଟମେଣ୍ଟ ନ ଶିଖିଥିବ ବା ଟଙ୍କାକୁ ଠିକରେ ମ୍ୟାନେଜ କରିବା ନ ଶିଖିଥିବ, ଟାଇମ୍ ଆସିବ ତାକୁ ବି ଏମିତି ପରିସ୍ଥିତି ଦେଖିବା ପାଇଁ ପଡ଼ିବ। ଟଙ୍କା ପାଇଁ ତାକୁ କାନ୍ଦିବା ପାଇଁ ପଡ଼ିବ। ତ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା କେମିତି ଜଣେ ସାଧାରଣ ଲୋକ ବି ଯାହା ବି ଟଙ୍କା ଇନକମ୍ କରୁଛି ସେ ଟଙ୍କାକୁ କେମିତି ମ୍ୟାନେଜ କରିବା ଉଚିତ, ଯାହାଫଳରେ ସେ ମଧ୍ୟ ଟାଇମ୍ ଅନୁସାରେ ଅଧିକ ଟଙ୍କା ଇନକମ୍ କରିପାରିବ ଆଉ ଟଙ୍କାର ଅଭାବ ପାଇଁ ତାକୁ କେବେ କାନ୍ଦିବା ପାଇଁ ପଡ଼ିବନି। କିନ୍ତୁ ତା ପୂର୍ବରୁ ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଫାଇନାନ୍ସିଆଲ ଆଉ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡ଼ିଓର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆମକୁ ସ୍କୁଲରେ, କଲେଜରେ, ଆମ ଫ୍ୟାମିଲିରେ କୁହାଯାଇଥାଏ ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ଭଲ ଜବ୍ କରିପାରିବୁ ଆଉ ଟଙ୍କା ଇନକମ୍ କରିପାରିବୁ। ହେଲେ ଆମକୁ ସେମାନେ କେବେ ଟଙ୍କାକୁ କେମିତି ମ୍ୟାନେଜ କରାଯାଏ ଏ କଥା କେବେ ଶିଖେଇ ନଥାନ୍ତି। ଟଙ୍କାରୁ ଟଙ୍କା କେମିତି ତିଆରି ହୁଏ ଏ କଥା ବି ଶିଖେଇ ନଥାନ୍ତି, କାରଣ ସେମାନଙ୍କୁ ବି ଏସବୁ ବିଷୟରେ କେହି ଶିଖେଇ ନାହାନ୍ତି। ଫଳରେ ଆପଣ ନିଜେ ଦେଖୁଥିବେ ବହୁତ ଲୋକ ଚାକିରି କରି ଟଙ୍କା ଇନକମ୍ କଲେ ବି ତାଙ୍କୁ ଟଙ୍କାର ଅଭାବ ହେଉଥିବ, କାରଣ ସେମାନେ ଟଙ୍କା ଇନକମ୍ କରିବା ଜାଣିଛନ୍ତି, ଟଙ୍କାରୁ ଟଙ୍କା କେମିତି ତିଆରି ହେବ ଏ କଥା ଜାଣିନାହାନ୍ତି, ଟଙ୍କାକୁ ମ୍ୟାନେଜ କେମିତି କରାଯାଏ ଏ କଥା ବି ଜାଣିନାହାନ୍ତି। ଫଳରେ ସେମାନଙ୍କୁ ଟଙ୍କା ପାଇଁ ଜୀବନ ସାରା ଅନ୍ୟ ପାଖରେ କାମ କରିବା ପାଇଁ ପଡ଼େ। କିଛି ଲୋକ ଏମିତି ଭୁଲ ପ୍ରଥମରୁ କରିଦିଅନ୍ତି ଯେ ଜୀବନ ସାରା ପସ୍ତେଇ ହୁଅନ୍ତି। ସେମାନେ ଯେତିକି ଟଙ୍କା ଇନକମ୍ କରନ୍ତିନି ତାଠାରୁ ଅଧିକ ଟଙ୍କା ଲୋନ୍ ନେଇ ନିଜର ସଉକ ପୂରା କରନ୍ତି। ଟଙ୍କା ରୋଜଗାର ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ନୂଆ ଘର ପାଇଁ ଲୋନ୍, ନୂଆ ଗାଡ଼ି ପାଇଁ ଲୋନ୍ ନେଇ ଜୀବନ ସାରା ଲୋନ୍ ସୁଝିବା ପାଇଁ ଖଟି ଚାଲନ୍ତି। ସେମାନେ ନିଜ ପାଇଁ କାମ କରନ୍ତିନି କେବେ, ସେମାନେ ନିଜର ମାଲିକ ପାଇଁ କାମ କରି ମାଲିକକୁ ଧନୀ କରନ୍ତି। ଆଉ ଯେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ସେ ବ୍ୟାଙ୍କ ପାଇଁ ଖଟନ୍ତି। ଜୀବନ ସାରା ଖଟି ଖଟି ଶେଷ ବେଳକୁ ହାତରେ ଟଙ୍କାଟିଏ ବି ନଥାଏ। ଫ୍ରେଣ୍ଡସ୍, ଏ ପ୍ରୋବ୍ଲେମ ଏବେ ସମସ୍ତଙ୍କ ଘରେ ଅଛି। କିଏ ନୂଆ ଗାଡ଼ି କିଣିଛି ମାନେ ଆମେ ଭାବୁ କେତେ ଧନୀ ଲୋକ ସିଏ। ଫ୍ରେଣ୍ଡସ୍, ଆମ ସୋସାଇଟିର ଲୋକଙ୍କ ମାଇଣ୍ଡ ସେଟ୍ ଏମିତି କି ଯାହା ପାଖରେ ବଡ଼ ଘର, ବଡ଼ ଗାଡ଼ି, ଯିଏ ସବୁଦିନ ନୂଆ ନୂଆ ଡ୍ରେସ୍ କିଣୁଛି, ଯିଏ ନୂଆ ନୂଆ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଣୁଛି, ସେମାନେ ତାଙ୍କୁ ଧନୀ ବୋଲି ଆଖ୍ୟା ଦିଅନ୍ତି। ହେଲେ ସେମାନେ ରିଏଲିଟିକୁ ଜାଣିନାହାନ୍ତି ଯେ ସେ ଲୋକ ଅନ୍ୟର ଦେଖାଦେଖିରେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଏବେ ଲୋନ୍ ନେଇ ଫସି ଯାଇଛି। ଯେ ଜିନିଷ ଗୁଡ଼ିକ ବି ଲୋନ୍ ନେଇ କିଣିଛି ସେ ଜିନିଷ କେବେ ତାକୁ ଟଙ୍କାଟିଏ ଇନକମ୍ କରିକି ବି ଦେବେନି। କେବେ ନା କେବେ ଲୋକଟି ଟଙ୍କାର ଘର ଅଭାବରେ ପଡ଼ିପାରେ। ଆଉ ଯେ ଜିନିଷକୁ ଏବେ କିଣିଛି ଟାଇମ୍ ଅନୁସାରେ ତାର ଭ୍ୟାଲୁ କମି କମି ଚାଲୁଥିବ। ଫ୍ରେଣ୍ଡସ୍, ବଡ଼ ଘର, ବଡ଼ ଗାଡ଼ି କିଣିବା କିଛି ଭୁଲ ନୁହେଁ। ହେଲେ ଯଦି ପ୍ରଥମେ ଟଙ୍କା ଇନକମ୍ କରି ଆମେ ଆମର ଇନକମ୍ ଭରସାରେ ଲୋନ୍ ନେଇ ଏସବୁ ଜିନିଷକୁ କିଣିବୁ ତେବେ ଆମେ ଜୀବନ ସାରା ଫସିଯିବୁ। କାରଣ ଏମାନେ ଆମକୁ କେବେ ବି ଟଙ୍କାଟେ ଇନକମ୍ କରିକି ଦେବେନି, ବରଂ ସେମାନଙ୍କ ପାଇଁ ଆମ ହାତରୁ ଆହୁରି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ବାଇଚାନ୍ସ ଯଦି ଆମ ପାଖରେ ଜବ୍ ଚାଲିଯାଏ ବା କିଛି ସମୟ ପାଇଁ ଇନକମ୍ ଆସିବା ବନ୍ଦ ହେଇଯାଏ, ନିଜେ ଚଳିବା ପାଇଁ ଆଉ ଏସବୁର ଲୋନ୍ ସୁଝିବା ପାଇଁ ଟଙ୍କାର ଗୋଟେ ବଡ଼ ଅଭାବ ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପ୍ରଥମେ ଇନକମ୍ କରି ସେଥିରୁ ଆମେ ଇନଭେଷ୍ଟମେଣ୍ଟ କରି ଆରମ୍ଭ କରିଦେବା, ଠିକରେ ଟଙ୍କାକୁ ମ୍ୟାନେଜ କରି ଆରମ୍ଭ କରିବା, ଏ ଟଙ୍କା ସେତେବେଳେ ଆମ ପାଇଁ କାମ କରି ଆମକୁ ଟଙ୍କା ଇନକମ୍ କରିକି ଦେବ। ଆଉ ସେତେବେଳେ ଆମେ ସେଥିରୁ ଆମ ସୌଖିନ ଜିନିଷ କିଣିଲେ ଆମର କିଛି କ୍ଷତି ହେବନି, କାରଣ ଏ ଜିନିଷ କିଣିବା ପାଇଁ ଆମକୁ କାମ କରିବା ପାଇଁ ପଡୁନି। ଆମ ଟଙ୍କା ଆମ ପାଇଁ କାମ କରି ଆମକୁ ଟଙ୍କା ଇନକମ୍ କରିକି ଦଉଛି, ଆମେ ସେଥିରୁ ଏସବୁ ସୌଖିନ ଜିନିଷ କିଣୁଛୁ। ଫ୍ରେଣ୍ଡସ୍, ଆପଣ ନିଜେ ଦେଖନ୍ତୁ ଧନୀ କାହିଁକି ଧନୀ ହେଇ ଚାଲିଛି ଆଉ ଗରିବ ଗରିବ କାହିଁକି ଗରିବ ହେଇ ରହୁଛି? ଧନୀମାନେ ଯାହା ବି ଟଙ୍କା ଇନକମ୍ କରୁଛନ୍ତି, ସେମାନେ ଫାଷ୍ଟ ଆଗ ଟଙ୍କାକୁ ନିଜ ପାଇଁ ଖଟାନ୍ତି। ସେଥିରୁ ଯେତେବେଳେ ଟଙ୍କା ଆସେ, ସେମାନେ କିଛି ଖର୍ଚ୍ଚ କରନ୍ତି, ଆଉ ଟଙ୍କାକୁ ପୁଣି ଇନଭେଷ୍ଟମେଣ୍ଟ କରିଦିଅନ୍ତି। ଏଇଭଳି ଯେତେବେଳେ ସେମାନେ ଲମ୍ବା ସମୟ ଧରି କରିଚାଲନ୍ତି, ସେମାନଙ୍କ ପାଖରେ ଅମାପ ଟଙ୍କା ହେଇଯାଏ। ସେମାନେ କେବେ ବି ନିଜେ ଯେ ଟଙ୍କା ଖଟିକି ଇନକମ୍ କରନ୍ତି, କେବେ ବି ସେଥିରେ ଶୌଖିନ ଜିନିଷକୁ କିଣନ୍ତିନି। ଆଉ ଫ୍ରେଣ୍ଡସ୍, ଜଣେ ଗରିବ ଯାହା ବି ଟଙ୍କା ଇନକମ୍ କରେ, ସେ ସବୁ ଟଙ୍କାକୁ ଖର୍ଚ୍ଚ କରିଦିଏ, ଆଉ ତା ସହ ନିଜର ଅସମର୍ଥ ଅନୁଯାୟୀ ଲୋନ୍ ନିଏ, ଆଉ ଟଙ୍କା ପାଇଁ ନିଜେ ଜୀବନ ସାରା ଖଟି ଚାଲେ। କେବେ ବ୍ୟାଙ୍କ ବାଲା ଆପଣଙ୍କୁ କହିବେନି ଯେ ଲୋନ୍ ନେବା ଖରାପ। ଆପଣ ଯଦି ଗରିବରୁ ମୁକ୍ତି ଚାହାନ୍ତି ବା ଟଙ୍କାର ଅଭାବରୁ ମୁକ୍ତି ଚାହାନ୍ତି, ତେବେ ଫ୍ରେଣ୍ଡସ୍, ଟଙ୍କାକୁ ଇନକମ୍ କରି ନିଜ ପାଇଁ ଖଟାନ୍ତୁ। ସେଥିରୁ ଯେ ରିଟର୍ନ ଆସିବ, ସେଥିରୁ ଏନ୍ଜୟ କରନ୍ତୁ। ଆପଣଙ୍କୁ ଲାଗୁଥିବ କି ଯେଉଁମାନେ ଧନୀ, ସେମାନେ ତାଙ୍କ ବାପାଙ୍କ ସମ୍ପତ୍ତି ଯୋଗୁଁ ଧନୀ ହେଇଛନ୍ତି ବା ଅଲରେଡି ଗୋଟେ ଧନୀ ପରିବାରର ଜନ୍ମ ହେଇଛନ୍ତି। କିନ୍ତୁ ରିଏଲିଟି ହେଉଛି, ପୃଥିବୀରେ ଯେତେ କୋଟିପତି ଅଛନ୍ତି, ପ୍ରାୟ 71.9% ଲୋକ ସେଲ୍ଫ ମେଡ୍ କୋଟିପତି। ମାନେ ସେମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ଟାଇମ୍ ଅନୁସାରେ କୋଟିପତି ହେଇଛନ୍ତି। କାରଣ ଫ୍ରେଣ୍ଡସ୍, ସେମାନେ ଟଙ୍କାକୁ ନିଜ ପାଇଁ କାମରେ ଲଗେଇଛନ୍ତି, ଆଉ ସେ ଟଙ୍କାରୁ ଟଙ୍କା ବଢି ଆଜି ସେମାନେ କୋଟିପତି ହେଇଛନ୍ତି। ଆଉ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଫାଷ୍ଟ ଜାଣିବା ଦରକାର, ଟଙ୍କା ଆମ ପାଇଁ ସେ ଜାଗାରେ କେମିତି କାମ କରେ, ଯେତେ ପରସେଣ୍ଟ ବି ରିଟର୍ନ ମିଳିବ କଣ ପାଇଁ ମିଳିବ, ଏ ସବୁର କାରଣ ଜାଣନ୍ତୁ। ନହେଲେ ଫାଇନାନ୍ସିଆଲ ନଲେଜର ଅଭାବ ହେତୁ ଫାଇଦା ଅନ୍ୟମାନେ ଆପଣଙ୍କ ଠାରୁ ନେବେ। ବର୍ଷ ପରେ ଟଙ୍କା ଡବଲ, 2 ବର୍ଷ ପରେ ଟଙ୍କା ଡବଲ, ଏସବୁର ପ୍ରଲୋଭନ ଦେଖେଇ ଆପଣଙ୍କୁ ଠକିବେ। କେତେକ ବେଷ୍ଟ ଇନଭେଷ୍ଟମେଣ୍ଟ ଜାଗା ଗୁଡ଼ିକ ହେଉଛି real estate, bond, stock market, index fund, gold, mutual fund. କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ନଲେଜ ଦରକାର, ଆଉ କେତେ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ କୌଣସି ନଲେଜର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟର ନଲେଜ ନାହିଁ, ତେବେ ଆପଣ ଇଣ୍ଡେକ୍ସ ଫଣ୍ଡରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଇଣ୍ଡେକ୍ସ ଫଣ୍ଡରେ କେମିତି ଦିନକୁ 21 ଟଙ୍କା ଇନଭେଷ୍ଟମେଣ୍ଟ କରିବି ଭବିଷ୍ୟତରେ କୋଟିପତି ହେଇପାରିବେ, I ବଟନକୁ କ୍ଲିକ୍ କରି ଭିଡିଓକୁ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଡିମାଟ ଆକାଉଣ୍ଟ ଦରକାର। ଡିମାଟ ଆକାଉଣ୍ଟ ଯଦି ନାହିଁ, ଆପଣ ଡେସ୍କ୍ରିପସନକୁ ଯାଇ ଲିଙ୍କକୁ କ୍ଲିକ୍ କରି ଆକାଉଣ୍ଟ ଖୋଲିପାରିବେ। ଯଦି ଏହି ଭିଡିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।